ସ୍ମିତା ଦାସ କବିତାର ଶୀର୍ଷକ ସ୍ୱପ୍ନ। ଆଖିର ପଲକ ମୁଦି ହୁଏ ଯେବେ ସେଇ ନିରବିତ ପ୍ରହରରେ, ତନ୍ଦ୍ରିତ ଆଖିର ନିଦ କୋଠରୀରେ ନିଦ ଆସିଯାଏ ଯେବେ। ମନ କଳ୍ପନାର ସୂକ୍ଷ୍ମ ଚିନ୍ତା ସବୁ ନୀରବ ତୁଳିରେ ସ୍ୱପ୍ନର ଆକାର ନିଏ। ସେହି ସ୍ୱପ୍ନ କେବେ ମିଛ ମରୀଚିକା, କେବେ ଭିତ୍ତିହୀନ ଛାୟା ଆକାର, ତାହାର କଳ୍ପିତ ପ୍ରସଙ୍ଗ ସାକାର ହୁଏନି ତାହା। ସ୍ୱପ୍ନ କେବେ ମିଛ ଅଧରାତ୍ରି ନିଦ ଅନ୍ଧକାର ବଳୟରେ, ସ୍ୱପ୍ନ କେବେ ସତ୍ୟ ହୁଏ ଯେ ପ୍ରତୀତ ପାହାନ୍ତି ପ୍ରହର ବେଳେ। ସ୍ୱପ୍ନର ରଙ୍ଗୀନ କଢ଼ ସବୁ ଫୁଲ ହୋଇ ଯେବେ ବୁଲେ ଅବଚେତନ ମନରେ, ପୁଣି ହଜିଯାଏ ଆଖି ଖୋଲିଦେଲେ ସକାଳର ସୁନେଲି କିରଣ ଧାରେ। ସାକାର ସ୍ୱପ୍ନ ତ ନିଦ ନେଇଯାଏ, ପାଇବାକୁ ଚାହେଁ ରାହା। ଜାଗ୍ରତରେ ଆସେ ଯେଉଁ ସ୍ୱପ୍ନଟିଏ, ସେହି ସ୍ୱପ୍ନଟିକୁ ବାଛି ନିଅ ତେବେ ସାକାର କରିବା ନିମନ୍ତେ, ହୋଇ ଜାଗ୍ରତ ପ୍ରହରୀ ନା। ଧନ୍ୟବାଦ।